ଆପଣ ମାନେ ଯେମିତି ଜାଣିଛନ୍ତି ବର୍ତ୍ତମାନ କୋଭିଡ୍ର ସେକେଣ୍ଡ ପର୍ଯ୍ୟାୟ ସଂକ୍ରମଣ ଆରମ୍ଭ ହୋଇଗଲାଣି ଆଉ ପାରଳାଖେମୁଣ୍ଡି ସହରରେ ମଧ୍ୟ ଆମେ ଗଲା ଗୋଟେ ସପ୍ତାହ ହେଲା ଦେଖୁଛୁ କେସେସ୍ ବଢ଼ିବାରେ ଲାଗିଛି ଆଉ ଆଗାମୀ ଦିନରେ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ୟା ଦିଗରେ ଟାଇମ୍ ଟୁ ଟାଇମ୍ ଆମର ଗଭର୍ଣ୍ଣମେଣ୍ଟରୁ SRC ଅଫିସ୍ ତରଫରୁ ରେଷ୍ଟ୍ରିକ୍ସନ୍ର ସର୍କୁଲାର ସବୁ ଆସୁଛି ଏବଂ ସମସ୍ତଙ୍କୁ ଆମେ ମାଇକ୍ ମାଧ୍ୟମରେ ମଧ୍ୟ ଜଣାଇ ଦେଇଛୁ ସମସ୍ତଙ୍କୁ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍, ଯେମିତି ମାସ୍କ ପିନ୍ଧିବା ଇଜ୍ ମ୍ୟାଣ୍ଡେଟରୀ, ଆଉ ତା ସହିତ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଆଉ ଯେଉଁମାନଙ୍କର ଲକ୍ଷଣ ରହୁଛି ସେମାନେ ଆସିକି ଆମର ଟେଷ୍ଟିଂ ସେଣ୍ଟର୍ରେ ଟେଷ୍ଟିଂ କରିବେ। ଗତକାଲି ଦେଖାଗଲା କି ଆମର 2 ସିନେମା ହଲ୍ ପାରଳାଖେମୁଣ୍ଡିରେ ଅହେତୁକ ଭିଡ଼ ହୋଇଥିଲା, ଯେଉଁଟାକି କୋଭିଡ୍ ନିୟମର ସମ୍ପୂର୍ଣ୍ଣ ଭାବରେ ସେମାନେ ଉଲ୍ଲଙ୍ଘନ କରିଥିଲେ। ଖବର ପାଇଲା ପରେ ଆମେ ଟିମ୍ ପଠାଇଥିଲୁ, ପ୍ରଶାସନ ଏବଂ ପୁଲିସ ତରଫରୁ ଟିମ୍ ଯାଇକି ଭିଡ଼ ଡିସ୍ପର୍ସ କରିଥିଲେ ଏବଂ ବର୍ତ୍ତମାନ ସେ 2 ସିନେମା ହଲ୍କୁ ସିଲ୍ କରିଦିଆଯାଇଛି। ଆମେ ସମସ୍ତଙ୍କୁ ଆଡ଼ଭାଇଜରି ଦେଇଛୁ, କୋଭିଡ୍ ନିୟମ ସମସ୍ତଙ୍କ ପାଇଁ ସମାନ, ଏଥିରେ କିଛି ନୂଆ ନାହିଁ। ଆଉ ଯେଉଁମାନେ ନିୟମ ଉଲ୍ଲଙ୍ଘନ କରିବେ ଆଗାମୀ ଦିନରେ ତାଙ୍କୁ ମଧ୍ୟ ସିମିଲାର ପଦକ୍ଷେପ ନିଆଯିବ।